ಕಾಣಿಕೆ ತಲ ನಿಂದು ಅಭ್ಯೋಕರ ಇಲ್ಲಿ ଆମେ 28 ଦିନରେ ଆଜିର ଧର୍ମଘଟ ପହଞ୍ଚିଲା। 28 ଦିନ ହେଲା ଭୁବନେଶ୍ୱରରେ ଧର୍ମଘଟ କରିଲା ପରେ ସରକାର ଆମ କଥା କେହି ଶୁଣୁନାହାନ୍ତି। ଗ୍ରାମାଞ୍ଚଳରେ ଜଳ ଯୋଗାଣ ବନ୍ଦ ହୋଇଛି, ନଳକୂପ ମଧ୍ୟ ରିପେୟାର କାମ ଏବେ ବନ୍ଦ କରିକି ବସିଛୁ, ସରକାର ଏପର୍ଯ୍ୟନ୍ତ କି ଶୁଣୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ ଏ ଧର୍ମଘଟ ଆମର ଚାଲିବ।